ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ଟପିକରେ ଆଲୋଚନା କରିବା। ଟପିକ ନାମ ହେଲା ପ୍ରକୃତ ଜ୍ଞାନୀ କିଏ? ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଭିତରେ ଜ୍ଞାନ ହିଁ ଥିବ। ତ ଜ୍ଞାନ କ'ଣ ରହିଲେ କ'ଣ ତାକୁ ଜ୍ଞାନୀ ବୋଲି କହିବା ଆମେ? ତ ପ୍ରକୃତ ଜ୍ଞାନୀ ଆମେ କାହାକୁ କହିବା ନା, ବାସ୍ତବ ଜ୍ଞାନୀ ସେହି ଲୋକ ଯେଉଁଥିରେ କେବଳ ପୁସ୍ତକର ଜ୍ଞାନ ନୁହେଁ, ଜୀବନର ଯେଉଁ ଅନୁଭବ ଆଉ ନମ୍ରତା ଓ ଅନ୍ୟକୁ ବୁଝିବାରେ କ୍ଷମତା ରଖିଥାଏ, ସେ ହେଉଛି ପ୍ରକୃତ ଜ୍ଞାନୀ। ଜ୍ଞାନୀ ହେବାର ମୂଳ ଲକ୍ଷ୍ୟ ହେଉଛି ସୂଚନା ବଢ଼ାଇବା ନୁହେଁ, ସତ୍ୟକୁ ଠିକ ଭାବରେ ବୁଝିବା ଏବଂ ଜୀବନକୁ ଠିକ ଭାବରେ ପ୍ରୟୋଗ କରିବା। ବାସ୍ତବ ଜ୍ଞାନୀ ସିଏ ଯିଏ ଜ୍ଞାନକୁ ନିଜକୁ ଉଚ୍ଚ କରିବା ପାଇଁ ନୁହେଁ, ସମାଜକୁ ଆଲୋକ ଦେବା ପାଇଁ ବ୍ୟବହାର କରିଥାନ୍ତି ଏବଂ ସମାଜକୁ ସୁପଥରେ ନେବା ପାଇଁ ଚେଷ୍ଟା କରିଥାନ୍ତି, ନା କି କୁପଥରେ। ଅନ୍ୟମାନଙ୍କୁ ଖାଲି ଉପଦେଶ ଦେଇଦେଲେ ହବନି, ତାକୁ ଠିକ ଭାବରେ କରିପାରୁଥିବା ଦରକାର। ତ ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଏବଂ ଛୋଟ ଗପଟି ନେଇ ଆସିଛି। ଥରେ କ'ଣ ହେଇଛି ନା ନା ଗୋଟେ ନାଉରୀରେ କିଛି ଜଣ ସାଧାରଣ ଲୋକ ଏବଂ ଜଣେ ପଣ୍ଡିତ ଯାଉଥାନ୍ତି। ନୌକାଟି ଚାଲିଥାଏ। ନୌକାରେ ସାଧାରଣ ଲୋକ ଏବଂ ପଣ୍ଡିତ ବସିଥାନ୍ତି। ପଣ୍ଡିତ ଜଣକ ବେଦ ଓ ଶାସ୍ତ୍ର ପଢ଼ି ପୁରା ଜ୍ଞାନର ଅଧିକାରୀ ହେଇଥାନ୍ତି। କିଛି ବାଟ ଗଲା ପରେ ପଣ୍ଡିତ ଜଣକ ପ୍ରଥମ ଲୋକକୁ ପଚାରିଲେ, ଆରେ ବାପ, ତୁ କିଛି ଜ୍ଞାନ ତୁ ଜାଣିଛୁ? କିଛି ବେଦ କିଛି ଜାଣିଛୁ? ସେ କିଛି ଜାଣିନାହିଁ। ସେ ଧୀର ଭାବରେ ନିରୁତ୍ତର ଭାବରେ ରହିଲା। ପୁଣି ଥରେ ଅନ୍ୟ ଜଣଙ୍କୁ ପଚାରିଲେ, ଠିକ ସେ ସେମିତି ନିରୁତ୍ତର ହେଇକି ରହିଲା। ଏମିତି ସମସ୍ତଙ୍କୁ ପଚାରିଲା ପରେ ସମସ୍ତେ କିଛି କହିପାରିଲେ ନାହିଁ, ବେଦ ବିଷୟରେ କିଛି ଜାଣିନାହାନ୍ତି। ତ ସର୍ବଶେଷରେ ପଣ୍ଡିତଟି କ'ଣ କଲା ନା, ସମସ୍ତଙ୍କୁ ଗୋଟେ ଅଲଗା ଭାବରେ ଅନାଇ ସମସ୍ତଙ୍କୁ ମୂର୍ଖ ବୋଲି କହିଲା। ତମମାନେ ବହୁତ ମୂର୍ଖ, ତମମାନେ କିଛି ଜାଣ ନାହିଁ, ଏମିତି କହିଲା। ତ ସେ ଲୋକମାନେ ବହୁତ ମନ ଦୁଃଖ କଲେ ଯେ ଏମାନେ କିଛି ଜାଣନ୍ତି ନାହିଁ। ତ ଏମିତି ଚାଲିଲା, ନୌକାଟି ଚାଲୁଥାଏ। ନୌକାଟି ଚାଲୁଥିବା ସମୟରେ କିଛି ବାଟ ଗଲା ପରେ ଗୋଟେ ଝଡ଼ ତୋଫାନ ଆସିଲା। ଏମିତି ଗୋଟେ ଝଡ଼ ତୋଫାନ ଆସିଲା ଯେଉଁଥିରେ କେହି ବଞ୍ଚି ପାରିବେ ନାହିଁ। ସେହି ସମୟରେ ପଣ୍ଡିତଟି ଭାବିଲା, ମୁଁ ଆଉ ବଞ୍ଚିବି ନାହିଁ। ତ ସେ ପ୍ରମାଦ ଗଣିବା ପାଇଁ ଲାଗିଲା। ସେଇ ସମୟରେ, ଠିକ ସେଇ ସମୟରେ ଯେଉଁ ସାଧାରଣ ଲୋକମାନେ ବସିଥାନ୍ତି, ସେ ପଣ୍ଡିତକୁ କହିଲେ, ପଣ୍ଡିତ ଆଜ୍ଞା, ଆପଣ ତ ବହୁତ ଜ୍ଞାନର ଅଧିକାରୀ, ଆପଣ ବେଦ ପଢ଼ିଛନ୍ତି, ଶାସ୍ତ୍ର ପଢ଼ିଛନ୍ତି, ଆପଣ ସାଧାରଣ ପହଁରିବା ଜାଣିଛନ୍ତି? ସେଇଠି ପଣ୍ଡିତ ଜଣକ କହିଲା, ନାଇଁ ନାଇଁ, ମୁଁ ପହଁରିବା ଜାଣିନାହିଁ, ମୋତେ ଟିକେ ଦୟାକରି ଟିକେ ରକ୍ଷା କରିଦେବ। ଅନ୍ୟ ଲୋକମାନେ ସେଇଠି କିଛି ତାକୁ ଆଉ କହିଲେ ନାହିଁ। ପଣ୍ଡିତ ଜଣକ ତାର ମୁଣ୍ଡଟି ସେଇଠି ତଳକୁ ନଇଁଗଲା। ତାହେଲେ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଖାଲି ଜ୍ଞାନ ଆହରଣ କରିଦେଲେ ହବନି, ତାକୁ ଠିକ ଭାବରେ କାମରେ ଲଗାଇବା ଏବଂ ଯୋଉ ପ୍ରକୃତ ଜୀବନରେ ତାକୁ ଠିକ ଭାବରେ ଉପଯୋଗ କରିପାରିବା, ତ ସେଇଟା ହଉଛି, ସେଇ ହେଉଛି ପ୍ରକୃତ ଜ୍ଞାନର ଅଧିକାରୀ ଏବଂ ସେ ହିଁ ଜ୍ଞାନୀ ବୋଲି ବିବେଚନା ହୋଇଥାଏ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଯୋଉ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟରେ ଆପଣଙ୍କ ମତାମତ ଦେବେ। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ସେତେ ଯାଏଁ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ।